ଗୋଟେ ମଣିଷକୁ ଯଦି 250 ୟୁନିଟ୍ ଡୋଲ ଦିଆଯିବ, କଷ୍ଟ ଦିଆଯିବ, ସେ ମରିଯିବ। କିନ୍ତୁ ସେଇଠି ବିଜ୍ଞାନ ହାର ମାନିଯାଏ ଆପଣମାନଙ୍କ ପାଖରେ। ମା ମାନେ 350 ୟୁନିଟ୍ ଡୋଲ ସହି ନିଜର ସନ୍ତାନକୁ ପ୍ରସବ ଯନ୍ତ୍ରଣାରେ ଭୂମିଷ୍ଠ କରାନ୍ତି। ସେଇଠି ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ ମା ମାନେ 350 ୟୁନିଟ୍ ଡୋଲ ସହି ପୁଣି ବଞ୍ଚି ରହନ୍ତି ଆଗାମୀ ଜୀବନର ଭବିଷ୍ୟତକୁ ନେଇ। ତେଣୁ କହିବାର ତାତ୍ପର୍ଯ୍ୟ, ଯେତେବେଳେ ପିଲାଟିର ମଥା ପ୍ରଥମେ ସ୍ପର୍ଶ କରେ ଏଇ ମାଟିକୁ, ଏଇ ମାଟି ତାର ହେଇଯାଏ ତୃତୀୟ ମନ୍ଦିର। ଚତୁର୍ଥ ମନ୍ଦିର ଏଇ ଯେଉଁ ଆନୁଷ୍ଠାନିକ ମନ୍ଦିର, ଯେତେବେଳେ ଆପଣମାନେ ଆଣି ପିଲାଙ୍କୁ ନାମ ଲେଖାନ୍ତି ଏଇଭଳି ଶିଶୁ ମନ୍ଦିର ମାନଙ୍କରେ, ଏଇ ମନ୍ଦିର ହୁଏ ତାର ତୃତୀୟ ମନ୍ଦିର। ଏବଂ ଚତୁର୍ଥ ମନ୍ଦିର ଯୋଉଟା କହିଲି, ଏ ସମାଜରେ ବିଭିନ୍ନ ଧର୍ମର ଯେଉଁ ଦେବାଦେବୀ ମନ୍ଦିର, ଏଇ ହେଉଛି ଆମ ଜୀବନର ଚତୁର୍ଥ ମନ୍ଦିର। ଏବଂ ପଞ୍ଚମ ମନ୍ଦିର, ଯେତେବେଳେ ମଣିଷର ଜୀବନ ସରିଯାଏ, ପଞ୍ଚ ମହାଭୂତର ଶରୀର ଯେତେବେଳେ ମାଟିରେ ବିଲୀନ ହୋଇଯାଏ, ଯେତେବେଳେ ଆମେ ସମସ୍ତଙ୍କୁ ଚାରି କାନ୍ଧ କୋକେଇରେ ନିଆଯାଏ ମଶାଣିକୁ, ସେତେବେଳେ ମଶାଣିର ମାଟି କହେ, "ବାବୁ ଆ, ମୁଁ ତୋତେ ଆଲିଙ୍ଗନ କରିନେବି।" ଆମ ଜୀବନର ମଶାଣିର ମାଟି ହୁଏ ସେତେବେଳେ ଆମ ଜୀବନର ପଞ୍ଚମ ମନ୍ଦିର। ଏଇ ଯେଉଁ ପଞ୍ଚମ ମନ୍ଦିର, ମାର ଗର୍ଭଠାରୁ ନେଇ ମଶାଣିର ମାଟି ପର୍ଯ୍ୟନ୍ତ, ଇଏ ଆମ ସମସ୍ତଙ୍କର କର୍ମମୟ ଜୀବନ। ଆମ ସମସ୍ତଙ୍କର ଇଚ୍ଛା ଅଛି ଯେ ମୋ ଛୁଆଟି ଟିକେ ବଡ଼ ହବ, ମୋ ଛୁଆଟି ଭଲ ପାଠ ପଢ଼ିବ, ମୋ ଛୁଆଟି ଆଜି ବେଶୀ ପ୍ରାଇଜ୍ ନେବ। ସମସ୍ତଙ୍କର ସେଇ ସ୍ୱପ୍ନ, ସମସ୍ତଙ୍କର ସେଇ ଅଭିଳାଷ ପୂରଣ ନିଶ୍ଚିତ ହବ। କିନ୍ତୁ ସେଥିପାଇଁ ଆପଣମାନଙ୍କ ଭିତରେ ଅନେକ ଧୈର୍ଯ୍ୟ ଦରକାର। ଆପଣମାନଙ୍କ କୁନି କୁନି ପିଲାମାନଙ୍କ ମଧ୍ୟରେ ଯେଉଁ ଭଲ ପ୍ରତିଭା ଅଛି, ଆଗେ ସେ ପ୍ରତିଭାକୁ ଆପଣମାନେ ଚିହ୍ନିବାର ଆବଶ୍ୟକତା ଅଛି।